Good morning, sir. Good morning ପିଲାମାନେ, କେମିତି ଅଛ ତମେ ସବୁ? ଗରମରେ ପଚି ଗଲୁଣି ସାର୍। ହଁ ରେ, ଠିକ କହିଛୁ। ଏ ଘରଟା ବହୁତ ଗରମ ଲାଗୁଛି। ସାର୍, ଖରା ଦିନ ଆସିଲାଣି, ବହୁତ ଗରମ ହଉଛି। ଏସି ଲଗେଇ ଦିଅନ୍ତୁ ଆପଣ, ପୁରା ଥଣ୍ଡା ହେଇଯିବେ। ହଁ ସାର୍, ନା ତ ଠିକ କହୁଛି। ଫିସ୍ ତ ଠିକରେ ଦଉନ, ପୁଣି କହୁଛ ଏସି ତଳେ ବସିବା ପାଇଁ। ସବୁ ମାସରେ 3000 ଟଙ୍କା ଫିସ୍ ଦେଲେ ସିନା ଏସି ଲାଗିବ। କୁହ, ଦେଇପାରିବ? ସାର୍, ଏଇଟା କୋଉ ଷ୍ଟାଇଲ ଭିକ ମାଗିବାର? ଆବେ, ଭିକ ମାଗୁନି, ଏସିର ଯୋଉ ଇଲେକ୍ଟ୍ରିକ ବିଲ୍ ଆସିବ, ସେଇ କଥା କହୁଛି। ସାର୍, ଆକ୍ଚୁଆଲି ଏଇ ରୁମ ର ଫ୍ୟାନଟା ଭାଙ୍ଗି ଯାଇଛି ତ, ସେଥିପାଇଁ ଗରମ ଲାଗୁଛି। କିଏ ଭାଙ୍ଗିଛି ଏଇ ରୁମ୍ର ପଙ୍ଖା? ଯିଏ ବି ଭାଙ୍ଗିଛି, ସାମ୍ନାକୁ ଆସ। ନିଜେ ଆସିଲେ ତ ଭଲ କଥା, ଆଉ ଯଦି ମୁଁ ଧରିଲି ନା, ବହୁତ ପିଟିବି। ନଟବର, ତୁ କହ, କିଏ ଭାଙ୍ଗିଛି ଏ ରୁମ୍ର ପଙ୍ଖା? ପବନରେ ଭାଙ୍ଗି ଯାଇଥିବ ସାର୍। ମୁଣ୍ଡରେ କିଛି ଅଛି କି ନାହିଁ ମୋ? ପବନରେ ପଙ୍ଖା ଭାଙ୍ଗେ କି? ପଙ୍ଖା ରୁମ୍ରେ କ'ଣ ପାଇଁ ଲଗାଯାଏ, ଜାଣିଛୁ ତମେ ମାନେ? ହଁ ସାର୍, ଜାଣିଛୁ। ତାହେଲେ କହିଲୁ, କ'ଣ ପାଇଁ ଲଗାଯାଏ? ବାହାରର ଗରମ ପବନ ଭିତରକୁ ଆଣେ ଆଉ ଭିତରର ଥଣ୍ଡା ପବନ ବାହାରକୁ ନିଏ। ଭଲ ହେଇଛି ପଙ୍ଖାଟା ଭାଙ୍ଗି ଯାଇଛି, ନହେଲେ ଆମକୁ ଆହୁରି ଗରମ କରିଥାଇତା। ନଟବର, ତୁ ସବୁବେଳେ ଉଲ୍ଟା ଜବାବ ଦଉଛୁ। ଆରେ, ବାହାରର ଥଣ୍ଡା ପବନକୁ ଭିତରକୁ ଆଣେ। ସାର୍, ସେଥିପାଇଁ ମୁଁ ଭାବିଲି ଏତେ ଥଣ୍ଡାରେ ଆହୁରି ବି ଥଣ୍ଡା ଲାଗୁଛି। ଥଣ୍ଡା ଦିନରେ ପଙ୍ଖା ବନ୍ଦ ରୁହେ ରେ ମୂର୍ଖ, ତୁ ବି ଜାଣିନୁ? ଆଜି ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ତମମାନଙ୍କୁ ଆଜି ପଢେଇବିନି। କାଲି ତମେ ବହି ପଢିକି ଆଇଥିବ, ମୁଁ ଆସିଲେ ପଚାରିବି।